ଆଜି ଗୁରୁବାରରେ ଆଉ କ'ଣ ବନେଇବି ମୁଁ ଭାବିଲି, ଯାହା ଯାହା ସବୁ ପରିବା ଅଛି ମୁଁ ତାକୁ ଦେଖନ୍ତୁ ଏଠି ସବୁ ଆଣିଦେଇଛି। ଆଣିକି ଆଜି ସନ୍ତୁଳା ବନେଇବି। ଅଦା ଛେଚା ହେବ, ଭୃଷଙ୍ଗ ପତ୍ର ଆଉ ଗୋଟେ ଭଲ ଲାଗିବ ମୋତେ। ଭେଜିଟେବୁଲର ଜୁସ୍ଟା ମୋତେ ଭାରି ଭଲ ଲାଗେ। ପୁଅକୁ ଭଲ ନୁହଁ କି ଇଏ ବି ଭଲସେ ଖାଆନ୍ତିନି, କିନ୍ତୁ ମୋତେ ସପ୍ତାହକୁ ଥରେ ଏଇ ଭେଜିଟେବୁଲ ଜୁସ୍, ମାନେ ସନ୍ତୁଳାର ଟିକେ ଝୋଳ ଜୁଗଜୁଗିଆ ହେଇଥିବ, ମୋତେ ଭାରି ପସନ୍ଦ। ଆଉ ମୁଁ ଆଜି ତାକୁ ବନେଇବି ବୋଲି ଭାବିଲି। ମୁଁ କହିଲି ଆଉ ଡାଲମା କରିବିନି, ଡାଲମା ଏତେ ଭଲ ଲାଗୁନି। ଆଜି ଟିକେ ପରିବାର ସନ୍ତୁଳା ଟିକେ ଆଜି ବନେଇବି। କେତେ ଜଲ୍ଦି ସମୟ ହେଇଯାଉଛି କିଛି ଜଣାପଡ଼ୁନି। ସକାଳୁ ଉଠିଲି, ଉଠିକି ବହୁତ କାମ ହେଲା। ଜଳଖିଆ କରିକି ପୁଅକୁ ନେଇକି ଦେଲି ଟିଫିନରେ, ଆଉ ଘର ଓଳିଆଓଳି, ଘର ଧୁଆ ହେଲା, ପୋଛାପୋଛି ସବୁ ହେଲା। କାଲି ବୁଧବାର କିଛି କରିନଥିଲି ପୋଛାପୋଛି, ସେଥିପାଇଁ ଭୋରୁ ଭୋରୁ ଆଜି ଘରକୁ ପୋଛାପୋଛି କଲି ଆଉ ଠାକୁର ପୂଜା କଲି। ସବୁ ଦୁଆର ମୁହଁରେ ଚିତା ଫିତା ସବୁ ପଡ଼ିଲା। ଆଉ ଏସବୁ କରିକି କେତେବେଳେ ଏବେ 12:15 ହେଇଗଲାଣି କିଛି ଜଣାପଡ଼ୁନି। ଖୁବ୍ ଜଲ୍ଦି ସମୟ ହେଇଗଲାଣି। ଆକୁ ସାଙ୍ଗେ ସାଙ୍ଗେ କାଟିକି ଟିକେ ତେଲରେ ଏପଟ ସେପଟ କରି ଏଇ ପରିବା ଗୁଡ଼ିକୁ ପ୍ରେସର କୁକରରେ ମୁଁ ସିଟି ଦେଇଦେବି। 2ଟା ସିଟିରେ ଇଏ ପୁରାପୁରି ସିଝିଯିବ ଆଉ ସନ୍ତୁଳା ବନିଯିବ। ଭାତ ଚାଉଳ ପକେଇଲେ ତ ଅରୁଆ ଭାତ ହେଇଗଲା, ଆଉ ଡାଲି ବଘରା ହେବ, ଆଉ ଟିକେ କ'ଣ ସାଲାଡ଼ ଫାଲଡ଼ ଟିକେ ହେବ ପୁଅ ପାଇଁ, ଆଉ ପାମ୍ପଡ଼ ଛଣା ହେବ। ଏତିକି ସବୁ କରିବି, ଆଉ ବେଶୀ କରିବାକୁ ଆଜି ଇଚ୍ଛା ନାହିଁ।